ଦେଶର ଏହି ଦିନଟାକୁ ଅପେକ୍ଷା କରି ରହିଥାନ୍ତି ଲକ୍ଷ ଲକ୍ଷ କୋଟି କୋଟି ଭକ୍ତମାନେ ଯେଉଁଠି ଭକ୍ତ ଭଗବାନଙ୍କର ଭେଟାଭେଟି ହୁଏ ଇଏ ଆଜି ଜନସମୁଦ୍ର ଇଏ ଦିନକୁ ଆଜି ପବିତ୍ର ଦିନ ଆଜି ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କାଳିଆ ଠାକୁରର ଦର୍ଶନ ପାଇଁ ମା' ସୁଭଦ୍ରା ବଡ଼ ଭାଇ ବଳଭଦ୍ରଙ୍କର ଦର୍ଶନ ପାଇଁ ଆଜି ତାଙ୍କର ଆଶୀର୍ବାଦ ନେବା ପାଇଁ ଆଜି ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ତେଣୁକରି ଇଏ ଗୋଟେ ଖୁସିର ଦିନ ଆଜି ଏ ପବିତ୍ର ଦିନ ତେଣୁକରି ଏ କାର୍ଯ୍ୟକ୍ରମ ଏବେ ଚାଲିଛି ନିଶ୍ଚିନ୍ତ ଭାବରେ ଆଜି ଆହୁରି ବି ଭକ୍ତ ଆସିକି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ ଏବଂ ରଥଟଣାରେ ବି ମଧ୍ୟ ଆଜି ସେ ସୌଭାଗ୍ୟ ବି ମଧ୍ୟ ଆଜି ସମସ୍ତେ ସେଥିରେ ରହି ଇଏ ଗୋଟେ ସୌଭାଗ୍ୟ ଗୋଟେ ଏଇ ପବିତ୍ର ଦିନରେ ଆଜି ରହିକି ଆଜି ଇଏ ଭାଗ୍ୟରେ ନଥିଲେ ଇଏ ମିଳେ ନାହିଁ ନିଶ୍ଚିନ୍ତ ଭାବରେ ଅଛୁ ଆମେ ସେଇଥିପାଇଁ ଆଜି ଦର୍ଶନ କରିଛୁ ବର୍ତ୍ତମାନ ଆଶୀର୍ବାଦ ତିନି ରଥର ଦୌଡ଼ି ଭିଡ଼ିକି ଆମେ ତାପରେ କାର୍ଯ୍ୟ କରୁଛୁ ଧନ୍ୟବାଦ।